ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my mini vlog। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ମୁଁ ଆକ୍ଚୁଆଲିରେ ଯିବି ପର୍ଜଙ୍ଗ ପ୍ରଥମାଷ୍ଟମୀ ପାଇଁ ସପିଂ କରିବା ପାଇଁ, ମୋ ପାଇଁ, ମା ପାଇଁ, ବାପାଙ୍କର ଅଲରେଡ଼ି ଆଣା ସରିଛି, ଆଉ ଗୁଡ଼ ପାଇଁ, ଆମ ତିନି ଜଣଙ୍କ ପାଇଁ ଯିବା ଆଣିବା ପାଇଁ। ତ ମୁଁ, ଲୁବୁଲି, ଗୁଡ଼ୁ ଆମେ ତିନି ଜଣ ଯିବୁ, ବାବା ମା ବି ଯିବେ। ବାଇକ୍ରେ ଆମେ ଯିବୁ, ଦୁଇଟା ବାଇକ୍ରେ। ତ ଚାଲ ଯିବା। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେୟାର ବି କରିଦେବେ, ହେଲା। ତ ଚାଲ ଯିବା ପର୍ଜଙ୍ଗ, ହେଲା। ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି ଆଉ କ୍ୟାମେରା ସାମ୍ନାରେ, ଆଉ ବହୁତ ନଟଙ୍କି ମୋର। ତ ଆମେ ଅଲରେଡ଼ି ଗାଡ଼ି ଧରିକି ବାହାରିକି ପଳେଇ ସାରିଲୁଣି। ତ ଆମେ ଭାଲୁମୁଣ୍ଡା ବର୍ତ୍ତମାନ କ୍ରସ୍ କରୁଛୁ। ଏଇଟା ହେଲା ଭାଲୁମୁଣ୍ଡା ମାର୍କେଟ, ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ। ତ ଏଇଟା ଭାଲୁମୁଣ୍ଡା ମାର୍କେଟ। ତ ଭାଲୁମୁଣ୍ଡା ମାର୍କେଟ ଆମେ କ୍ରସ୍ କରିଦେଲୁ। ତ ପାଖାପାଖି ଏଇ ଟାଇମ୍ଟା ହେଉଛି 2:30 ପାଖାପାଖି ଥିଲା, ସେଥିପାଇଁ ସବୁ ମାର୍କେଟ ବନ୍ଦ ଥିଲା। ତ ଆମେ ଏଇଠି ଭାଲୁମୁଣ୍ଡା ଏବେ କ୍ରସ୍ କଲୁ। ଆମ ପଛରେ ବାବା ମା ଆସୁଛନ୍ତି। ତ ଆମେ ଭାଇ ଭଉଣୀ ତିନି ଜଣ ଯାକ ଆଗରେ ଯାଉଛୁ। ତ ଯିବା ଚାଲ। କ'ଣ କ'ଣ ମୁଁ ସପିଂ କଲି ତ ଆପଣମାନଙ୍କୁ ଦେଖେଇବି। ଆଉ ତ ମା ପାଇଁ ସିଏ କ'ଣ ସୂତା ଶାଢ଼ୀ ଆଣିଲା, ମୋ ପାଇଁ ଡ୍ରେସ୍, ଗୁଡ଼ୁ ପାଇଁ ଡ୍ରେସ୍। ତ ଚାଲ ଯିବା ଆଣିବା। ଆଉ ହଁ, ମୁଁ କ'ଣ କ'ଣ ସବୁ ଆଣିଛି ସେଇଟା ମୁଁ ନିହାତି ପ୍ରଥମାଷ୍ଟମୀରେ ଦେଖେଇବି, ଆଜି ଦେଖେଇବିନି। ଆଜି ଦେଖେଇଲେ ପୁରୁଣା ହେଇଯିବ ମୋ ଡ୍ରେସ୍, ହେଲା। ସେଥିପାଇଁ ମୁଁ ପ୍ରଥମାଷ୍ଟମୀରେ ଦେଖେଇବି। ତ ଚାଲ ଯିବା। ଆମେ ଫାଇନାଲି ପର୍ଜଙ୍ଗରେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ପର୍ଜଙ୍ଗ ମାର୍କେଟ। ଏଇଟା ପର୍ଜଙ୍ଗ ମାର୍କେଟ, ପୁରା ମାର୍କେଟଟା ହେଉଛି ପର୍ଜଙ୍ଗର। ଏବେ ନୂଆ ହେଉଛି, କାମ ଚାଲିଛି, ତ ନୂଆ ହେଉଛି। ତ ଏଇଟା ହେଲା ପର୍ଜଙ୍ଗ ମାର୍କେଟ। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବା ଲଳିତାରେ, ହେଲା। ତ ଚାଲ। ତ ଏଇଟା ହେଲା ଯେଉଁ ଲଳିତା ଡ୍ରେସ୍ ସୋରୁମ୍ଟା। ତ ଏଇଟା ହେଲା ଲଳିତାର ଡ୍ରେସ୍ ସୋରୁମ୍। ତ ଚାଲ ଯିବା ଲଳିତା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଲଳିତାରେ। ତ ବାବା ଆଗରେ ଯାଉଛନ୍ତି, ତ ଆମେ ସମସ୍ତେ ଏମିତି ଚାଲିଲୁ। ଆକ୍ଚୁଆଲି ଫାଷ୍ଟ ଗୁଡ଼ୁ ପାଇଁ ଡ୍ରେସ୍ କିଣିବା, ତାପରେ ମୋ ପାଇଁ କିଣିବା, ତାପରେ ମା ପାଇଁ କିଣିବା। ମୁଁ ମା ପାଇଁ କିଣିବା ଦେଖେଇନି, ଗୁଡ଼ୁର ଖାଲି ପ୍ୟାଣ୍ଟ ଦେଖେଇଛି, ଡ୍ରେସ୍ଟା ବି ଦେଖେଇନି। ଆଉ ମାଆର ବି କ'ଣ ସୂତା ଶାଢ଼ୀ ଆଣିଲା ସେ, ତାର ବି ମୁଁ ଦେଖେଇନି। ମୋର ଦେଖେଇଛି, କିନ୍ତୁ ମୁଁ କେଉଁଟା ଆଣିଛି ମୁଁ କହିବିନି। ତ ଏଠି ସେ ଦିଦି କ'ଣ ସେ ତାଙ୍କର ରଖୁଥିଲେ ଡ୍ରେସ୍ ସବୁ ସାଇଜ୍ କରିକି। ଭାଇ ଏଠି ଦେଖେଇଦେଲେ ଡ୍ରେସ୍, ଆଗ ପ୍ୟାଣ୍ଟ ଦେଖେଇଲେ, ତାପରେ ସାର୍ଟ ଦେଖେଇବେ। ଆଉ ତ ଗେସ୍ କର ତ ଗୁଡ଼ ପାଇଁ ଏଥିରୁ କେଉଁ ପ୍ୟାଣ୍ଟ ଆଣା ହେଇଥିବ। ମୁଁ ତ ଦେଖେଇବି ନିହାତି, ପ୍ରଥମାଷ୍ଟମୀରେ ନିହାତି ଦେଖେଇବି। ଆମେ ସମସ୍ତେ ପିନ୍ଧିବୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ସେଇଥିରେ। ଆଉ ତ ଏଇଟା ଗୁଡ଼ ପାଇଁ ଫାଷ୍ଟ ପ୍ୟାଣ୍ଟ ଦେଖିଦେଲୁ। ତ ତାପରେ ସାର୍ଟଟା ପଛେ ଦେଖା, ଯେହେତୁ ତାଙ୍କର ଉପରେ ଝିଅ ପିଲାଙ୍କର ରହୁଛି, ଉପରେ ତାଙ୍କର ଟ୍ରାଏଲ୍ ରୁମ୍ଟା ବି ରହୁଛି। ସେଇଠିକୁ ଯାଇଥିଲା ପ୍ୟାଣ୍ଟ, ସେ ମୋର ଟିକେ ଷ୍ଟାଇଲ୍ ଅଧିକା। ତ ହେଠିକି ଗୁଡ଼ ଯେହେତୁ ଯାଇଥିଲା ପ୍ୟାଣ୍ଟଟା ଚେକ୍ କରିବା ପାଇଁ, କେଉଁଟା ସେ ଫିଟିଂ ଆଉ ଚେକ୍ କରୁଥିଲା, ତ ସେଥିପାଇଁ ଆମେ ଏକାଥରକେ ଉପରେ ବି ମୋ ପାଇଁ ଡ୍ରେସ୍ ଧରିକି ପଳେଇ